ହାଇ ହୋପ୍ ଆପଣମାନେ ମାନେ ଆଜି ଭଲରେ ଥିବେ। ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଭିଡ଼ିଓ ଆଣିଛି, କାହିଁକିନା ଆଜି ମୁଁ ଗୋଟେ ମାଇକ୍ ନେଇକି ଆସିଛି ଯାହାକି ଆପଣମାନଙ୍କ ଆଗରେ ମୁଁ ରିଭ୍ୟୁ କରିବି। ଆଉ ସେ ମାଇକ୍ ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ବାଏ କରନ୍ତୁ, ଇଏ ଆମାଜନ୍ରେ ଆଭେଲେବଲ୍। ଓକେ, ମୁଁ ଆଜି ଫାଇନାଲି ଗୋଟେ ମାଇକ୍ ଆଣିଛି, ସେ ଭିଡ଼ିଓରେ ଆପଣମାନଙ୍କୁ କହିବି। ଯଦି ବା ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଓକେ, ଦେଖନ୍ତୁ ଇଏ VDJ21 ବ୍ଲୁଟୁଥ୍ ରିସିଭର୍ ଆପଣ ଦେଖୁଛନ୍ତି ପାଖରେ, ପୁରା ଆପଣମାନଙ୍କୁ ମୁଁ ଦେଖେଇବି। ଓକେ, ଦେଖନ୍ତୁ ଏଠାରେ କ'ଣ ବୋଡ଼ିଓ ୱାର୍ଲ୍ଡ ଇନ୍ ମାଇକ୍ A2DB AXU ଫର୍ ମଲ୍ଟିଫଏଣ୍ଟ ଅଟୋ କନେକ୍ଟର ହ୍ୟାଣ୍ଡସେଟ୍ କଲିଂ। ଓକେ ନା, ଏଠାରେ ଆପଣମାନଙ୍କୁ ପୁରା ଭିଡ଼ିଓ ମୁଁ ଦେଖେଇବି। ଓକେ, ପୁରା ରିଭ୍ୟୁ କରିବି। ଇଏ ଡକ୍ୟୁମେଣ୍ଟାରୀ, ଓକେ, ଡକ୍ୟୁମେଣ୍ଟାରୀ କିଛି ଆବଶ୍ୟକ ପଡ଼ିବନି, ସେ ଡକ୍ୟୁମେଣ୍ଟରେ ମୋ ଭିତରେ ରଖୁଛି। ଆପଣ ଏଠାରେ ମୋବାଇଲ ଏବଂ ବ୍ଲୁଟୁଥ୍ କନେକ୍ଟ କରିକି ଶୁଣିପାରିବେ ଗୀତ ଯେତେବେଳେ କାର୍ରେ କିମ୍ବା ଡ୍ରାଇଭିଂ କରିଥିବେ। ଓକେ, ସେ ହେଉଛି ଅନ୍ବକ୍ସ, ଦେଖନ୍ତୁ ଓକେ ଏଠାରେ ସାଉଣ୍ଡ ଅନ୍ ଅଫ୍ ପାଇଁ ଅଛି, ଚାର୍ଜର ଅନ୍ ଅଫ୍ ପାଇଁ ଅଛି, ଚାର୍ଜିଂ ବଟନ୍ ଦେଇଛି। ଓକେ, ଆପଣ ଏଠାରେ ବ୍ଲୁଟୁଥ୍ ଯେତେବେଳେ କନେକ୍ଟ କରିବେ ସେଇ ଟାଇମ୍ରେ ଆପଣମାନେ ଯଦି ଇୟରଫୋନ୍ରେ ଗୀତ ଶୁଣିବାର ଅଛି ଗୀତ ଶୁଣିପାରିବେ ବ୍ଲୁଟୁଥ୍ କନେକ୍ଟ କରିକି। ଏବଂ ସାଉଣ୍ଡ ବି କମେଇ ପାରିବେ, ବଢ଼େଇ ପାରିବେ। ଓକେ, ଇଏ ଆପଣଙ୍କୁ ଅନ୍ବକ୍ସିଂ କରିବି। ଇଏ ମାତ୍ର ଆମାଜନ୍ରେ ଆଭେଲେବଲ୍, 150 ଟଙ୍କାରେ ଆମାଜନ୍ରେ ଆଭେଲେବଲ୍। ସୋ ଆପଣ ବାଏ କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ, ଯଦି କିଛି ଡାଉଟ୍ ଅଛି ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆପଣ ଶୁଣୁଛନ୍ତି ବର୍ତ୍ତମାନ ଏଇ ମାଇକ୍ ଆପଣମାନଙ୍କ ଆଗରେ ମୁଁ କଥା ହେଉଛି, କେତେ କ୍ଲିଅରଲି ଆବାଜ ଆସୁଛି ଆପଣ ଜାଣିପାରୁଛନ୍ତି, କେତେ ଏତେ କ୍ଲିଅରଲି ଆବାଜ ଆସୁଛି। ସୋ ବର୍ତ୍ତମାନ ଏଇ ମାଇକ୍ରେ ମୁଁ କଥା ହେଉଛି, ଆପଣ ଯେତେବେଳେ ବ୍ଲଗିଂ କରିବେ ସେହି ଟାଇମ୍ରେ ଆପଣମାନଙ୍କୁ ବହୁତ ଭଲ କାମ କରିବ, କାହିଁକିନା ବ୍ଲଗିଂ ସମୟରେ ଯେତେବେଳେ ଆପଣମାନେ ବ୍ଲଗିଂ କରିବେ ସେତେବେଳେ ଆପଣ ବହୁତ ଦୂରରେ ଥାଇକି ବି ଆପଣମାନେ କଥା ହେଇପାରିବେ, କାହିଁକିନା ଏଇଟା ବହୁତ ବଢ଼ିଆ ମାଇକ୍, 600 ଅନେଶ୍ୱତରେ ହିଁ ମିଳିବ ଏ ମାଇକ୍। ସୋ ଆପଣମାନେ ଆମାଜନ୍ ଯାଇକି ବାଏ କରିପାରିବେ। ସୋ ଆପଣମାନେ ବହୁତ ବ୍ଲଗିଂ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ବ୍ଲଗିଂ କରିବେ ସେତେବେଳେ ଆପଣମାନଙ୍କର କଥା ହିଁ ସେମାନେ ଇମ୍ପୋର୍ଟାଣ୍ଟ ଦେବେ। ଓକେ ନା, ଆପଣ ଭିଡ଼ିଓ ଦେଖେଇଥିବେ କିନ୍ତୁ କଥା ଯଦି ଠିକ୍ ନ ଶୁଭୁଥିବ, ଆବାଜ ଯଦି ଠିକ୍ ଆସୁନଥିବ ତାହେଲେ ଆପଣ ବ୍ଲଗିଂ ପୁରା ୱେଷ୍ଟ ହେଇଯିବ, କାମ କରିବନି, କାହିଁକିନା ଅଡ଼ିଏନ୍ସ ଆପଣମାନଙ୍କୁ ଲାଇକ୍ କରିବେ ନାହିଁ। ସେଇଥିପାଇଁ ବ୍ଲଗିଂ ପାଇଁ ବହୁତ ବଢ଼ିଆ ମାଇକ୍। ଆପଣ ଯଦି କିଛି ଡାଉଟ୍ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ରିପ୍ଲାଏ। ବ୍ଲୁଟୁଥ୍ ପାଇଁ ଆପଣମାନଙ୍କୁ 2 ଆପ୍ସ ଡାଉନଲୋଡ଼୍ କରିବାକୁ ପଡ଼ିବ ଯାହାକି ପ୍ଲେ ଷ୍ଟୋର୍ରେ ଆଭେଲେବଲ୍ ଅଛି। ଗୋଟେ ହେଲା ଓପେନ୍ କ୍ୟାମେରା ଏବଂ ଆଉ ଗୋଟେ ହେଲା VT Mono। ଏ 2 ଆପ୍ସ ଯେତେବେଳେ ଡାଉନଲୋଡ଼୍ କରିବେ ତାହା ଯାଇକି କାମ କରିବ, କାରଣ ଇଏ VT Mono ହେଉଛି ବ୍ଲୁଟୁଥ୍ ଅନ୍ କଲ୍ ରିସିଭ୍ ହେବ, ଆପଣମାନେ କଥାବାର୍ତ୍ତା ରିସିଭ୍ ହେବ, ଏବଂ ଓପେନ୍ କ୍ୟାମେରା ହେଉଛି ଏ ଆପ୍ସର କାମ କରିବ। ସେଇଥିପାଇଁ ଏ 2 ଆପ୍ସ ଯେତେବେଳେ ଡାଉନଲୋଡ଼୍ କରିବେ ସେତେବେଳେ ହିଁ ଯାଇକି ଆପଣଙ୍କର ବ୍ଲୁଟୁଥ୍ କାମ କରିବ, ନହେଲେ କାମ କରିବ ନାହିଁ। ସେଇଥିପାଇଁ ଆପଣମାନଙ୍କୁ ପ୍ଲେ ଷ୍ଟୋର୍ରେ ଯାଇକି ବ୍ଲୁଟୁଥ୍ VT Mono ଏବଂ ଓପେନ୍ କ୍ୟାମେରା 2 ଯାଇକି ଇନଷ୍ଟଲ୍ କରିବାକୁ ପଡ଼ିବ।